ନମସ୍କାର। ଆଜି ଆମେ ଦେଖିବା ଅସ୍ମୋସ୍ ଟେକ୍ନୋଲୋଜିର ଯେଉଁ ପିକ୍ ଫ୍ଲିକ୍ ଆପ୍ଲିକେସନ୍ ଅଛି, ତାକୁ କେମିତି ଆମେ ୟୁଜ୍ କରିବା। ପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ପିକ୍ ଫ୍ଲିକ୍ ସର୍ଚ୍ଚ କରି ତାକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ ପରେ ତାକୁ ରେଜିଷ୍ଟର୍ କରିବା। ଯେଉଁ ମୋବାଇଲ୍ ନମ୍ବର ଆମର ଅସ୍ମୋସ୍ରେ ଦିଆଯାଇଛି, ସେ ମୋବାଇଲ୍ ନମ୍ବର ପକାଇକି ରେଜିଷ୍ଟର୍ କରିବା। ଆଉ ୟୁଜର୍ ନେମ୍, ଯେଉଁ ୟୁଜର୍ ନେମ୍ ପୁରା ସିମ୍ପଲ୍ ଦେବା, କୌଣସି ସ୍ପେଶାଲ୍ କ୍ୟାରେକ୍ଟର୍ ନ ୟୁଜ୍ କରିକି। ଯେମିତିକି ଧର ପ୍ରିନ୍ସ 12, ଏମିତି ୟୁଜର୍ ନେମ୍ ଦେବାକୁ ପଡ଼ିବ। ଆଉ ଯଦି ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି, ତାହେଲେ ଜାଣିବ ଯେ ଆଉ କିଏ ୟୁଜ୍ କରିଛି ସେ ୟୁଜର୍ ନେମ୍କୁ। ତାହେଲେ ତୁମେ ୟୁନିକ୍ ୟୁଜର୍ ନେମ୍ ଦେବ। ଆଉ ଯଦି ମୋବାଇଲ୍ ନମ୍ବର ବି ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି, ମାନେ ତା ଲଗ୍ଇନ୍ ହେଇସାରିଛି ତୁମର। ତାପରେ ମୋବାଇଲ୍ ନମ୍ବର ପକାଇକି ଫରଗଟ୍ ପାସୱାର୍ଡ଼ ମାରିଦେଲେ ଓଟିପି ଆସିବ ଆଉ ତୁମର ପାସୱାର୍ଡ଼ ପଳେଇ ଆସିବ। ମୋବାଇଲ୍ ନମ୍ବର, ପାସୱାର୍ଡ଼ ମାରିକି ଏବେ ଲଗ୍ଇନ୍ କରିବ। ରେଜିଷ୍ଟର, ଫରଗଟ୍ ପାସୱାର୍ଡ଼ ଆଉ ମୋବାଇଲ୍ ନମ୍ବର ୟୁଜ୍ କରିକି ଏବେ ତୁମେ ରେଜିଷ୍ଟର କରିପାରିବ। ରେଜିଷ୍ଟର ପରେ ଭେରିଫିକେସନ୍ କୋଡ଼୍ ଆସିବ। ତାପରେ ସାଇନ୍ ଇନ୍ କରିବ। ସାଇନ୍ ଇନ୍ ପରେ ଏଠି ତୁମେ photo, video, share, like, comment ସବୁ କରିପାରିବ ଏଇଠି। ତାପରେ ଗେମିଂ ସେକ୍ସନ୍ ବି ଏବେ ଫିକ୍ଲିକ୍ରେ ରାଇଟ୍ ସାଇଡ଼୍ରେ ଗୋଟେ ଗେମିଂ ସେକ୍ସନ୍ ପାଇଁ ଆସିଛି। ସେଇଠି ଦେଖିପାରିବ ତୁମେ କେଉଁ କେଉଁ ଗେମ୍ ଆସିଛି, କ'ଣ କ'ଣ ଗେମ୍ ନୂଆ ଆସିଲା। ସେଠୁ ଯାଇକି ଡାଉନଲୋଡ଼୍ ବି କରିପାରିବ। ଫ୍ୟୁଚର୍ରେ ବି ବହୁତ ନୂଆ ନୂଆ ଗେମ୍ ଆସିବ। ସେଥିପାଇଁ ଅସ୍ମୋସ୍ ଟେକ୍ନୋଲୋଜି ସହିତ ଯୋଡ଼ି ହେଇକି ରହିଥା, ନୂଆ ନୂଆ ଗେମ୍ ଆଉ ଏମିତି ଇଏ କରିବା ପାଇଁ। ଧନ୍ୟବାଦ।